ଆଜି ସକାଳୁ ସକାଳୁ ବସିଗଲେ ଟିକେ ପନିପରିବା ଯୋଗାଡ଼ିବା ପାଇଁ। ସୋମବାର ଥିଲା, ସେଥିପାଇଁ ସାଧା ବନାଯିବ। ଫୁଲକୋବି, ମୂଳା, କ୍ୟାପ୍ସିକମ୍ ତାକୁ ଟିକେ କାଟୁଥିଲି। ତାର ଭିତରେ ସ୍ୱାମୀଙ୍କ ସାଙ୍ଗ ଟିକେ କଥାବାର୍ତ୍ତା ହେଉଥିଲି। ସାନବି ତାର ସ୍କୁଲରୁ ଆସିଗଲା। ତାକୁ ଡାଲି, ଭାତ, ତରକାରୀ ସବୁ ଗୋଳେଇ ଦେଲି। ଏମିତି କିଏ ଖାଆନ୍ତି? ମୋ ଝିଅ କିନ୍ତୁ ଖାଏ। ଭାତ ସାଙ୍ଗରେ ତାର ଟିକେ କୁରକୁରି ଥିଲେ ସେ ସବୁ ଖାଇଦେବ ଫଟାଫଟ ଫଟାଫଟ। ମୋବାଇଲ ଦେଖିକି କାର୍ଟୁନରେ ସେ ଜଲ୍ଦି ଜଲ୍ଦି ଖାଇଦିଏ। ତାହାରି ଭିତରେ ଗୋଟେ ପାର୍ସଲ ଆସିଯାଇଥିଲା। ମୁଁ ତ ଅର୍ଡ଼ର କରିନଥିଲି, କିଏ ଅର୍ଡ଼ର କରିଥିଲା? ଚାଲନ୍ତୁ ଏବେ ଖୋଲିକି ଦେଖିବା କ'ଣ ଅଛି ତା ଭିତରେ। ମୋତେ ବି ଜଣା ନାହିଁ କିଏ ଅର୍ଡ଼ର କରିକି ପଠେଇଛନ୍ତି। ଦେଖିଲା ବେଳକୁ ସାନବିର ଗୋଟେ ଡ୍ରେସ୍ ଆସିକି ପହଞ୍ଚି ଯାଇଛି। ତା କାକି ଅର୍ଡ଼ର କରିକି ଦେଇଥିଲେ। ତାର ଏଇଟା ବର୍ଥଡେର ପାଇଁ ଅର୍ଡ଼ର କରିକି ସେ ପଠେଇଛନ୍ତି। ସାନବି ଏଠି ବସି ସନ୍ଧ୍ୟାବେଳେ ପାଠ ପଢୁଛି ଆଉ ତା ସାଙ୍ଗରେ ଟିକେ ଲିଟି ଚକୁପାଇ ଖାଉଛି। ରାତ୍ରିରେ ସ୍ୱାମୀଙ୍କ ସହିତ ମୁଁ ବସିକି ଖାଇ ଦେଇଥିଲି। ରୁଟି ଆଉ ଆଳୁ କଷା ହେଇଥିଲା। ସାନବି ଖାଇସାରିଛି, ତାର ବସିକି ସେଠି ଖେଳୁଛି। ମୁଁ ବି ବସିକି ଏଠି ଖାଇ ଦେଇଥିଲି। ରହିଲି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।